ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ସମ୍ମାନରେ ବିଏସ୍ଏଫ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ୍ର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଗଣଦୌଡ଼ କଳିଙ୍ଗ ଷ୍ଟାଡିୟମ୍ରୁ ବାହାରି କିଟ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ତିନିଟି ପର୍ଯ୍ୟାୟରେ ମାରାଥନ୍ର ଆୟୋଜନ କରାଯାଇଥିଲା। ବିଭିନ୍ନ ସମୟରେ ଶହୀଦ ହୋଇଥିବା 26 ଜଣ ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି। ଗଣଦୌଡ଼ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥି ବେହେରା ପୁରସ୍କୃତ କରିଥିଲେ। ସାରା ଭାରତବର୍ଷରେ ସବୁ ରାଜ୍ୟଗୁଡ଼ିକରେ ଜାତୀୟ ସ୍ତରରେ ପାରାମିଲିଟ୍ରି ଫୋର୍ସ କ୍ୟାମ୍ପ ଗୁଡ଼ିକରେ ଏ ଶହୀଦ ଦିବସକୁ ପାଳନ କରାଯାଏ। ଏଠି ମୁଁ ଧନ୍ୟବାଦ ଦେବି ବିଏସ୍ଏଫ୍ ସିଆର୍ପିଏଫ୍ ରାଜ୍ୟ ପୁଲିସକୁ ସମସ୍ତେ ମିଶିକି ଇଏ ଶହୀଦ ଦିବସକୁ ଓଡ଼ିଶାରେ ବି ପାଳନ କରୁଛନ୍ତି। ଇଏ ଶହୀଦଙ୍କୁ ଯେଉଁ ଓଡ଼ିଶା କେ ଶହୀଦ ହେଁ उनको सम्मान प्रकट करने के लिए हमने ये आयोजन किया हुआ है। और उड़ीसा के बहुत से लोग बीएसएफ में हैं और हमारे बहुत से लोग देश की रक्षा में शहीद हुए हैं, जिनके प्रति सम्मान प्रकट करने के लिए ये हमने मैराथन ऑर्गेनाइज किया है।